ହ୍ୟାଲୋ ଭାଇ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଆପଣଙ୍କ ଲାଗି ମା ତାରିଣୀଙ୍କର ବହୁତ ସୁନ୍ଦର ଭଜନଟେ ପାଇବେ। ଏଇ ଗୀତଟାକୁ ଆପଣ ବହୁତ ଭଲ ଭାବରେ ଦେଇଥିଲେ। ସେଇ ଗୀତଟାକୁ ଏଖାନିକା ଷ୍ଟେଜରେ ଲାଇଭ ପରଫର୍ମ କରିବେ। ଭିଡ଼ିଓରେ ଗୋଟେ ଲାଷ୍ଟ ଥର ଦେଖିବେ। ଆଜ୍ଞା।
କରୁଛେ। ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବା ଲାଇକ୍ ସାର୍ ସବସ୍କ୍ରାଇବ୍ କରି ମୋର ଚ୍ୟାନେଲ୍କେ। ଆଜି ଭିଡ଼ିଓ ଏତିକି ଖତମ କରୁଛି, ଅଲଗା ଭିଡ଼ିଓ କାଲି କାଲି ସମସ୍ତେ ଖୁସି ରହୁଛନ୍, ଏଞ୍ଜୟ କରୁଛନ୍। ଜୟ ମାସମ୍ଲି, ଜୟ ଜଗନ୍ନାଥ।